ଆଜି ଆମେ ଗୋଟିଏ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଉଛି ପକ୍ଷୀ ଠେକୁଆ। ଥରେ କ'ଣ ହେଇଛି, ଏକ ଜଙ୍ଗଲରେ ଗୋଟିଏ ପକ୍ଷୀର ବସା ଥିଲା। ସେଇ ବସାକୁ ଠେକୁଆ ଅଧିକାର କରିନେଲା ଏବଂ ପକ୍ଷୀଟି ଯେତେବେଳେ ଆସି ଦେଖେ ତା ବସାରେ ଠେକୁଆ ରହିଯାଇଛି, ସେଥିରେ ପକ୍ଷୀଟି ଭାରି ମନ କଷ୍ଟ କଲା ଏବଂ ସେ ତା'ର ବସାକୁ ଛାଡ଼ି ଦେବା ପାଇଁ ଠେକୁଆକୁ ନିବେଦନ କଲା। କିନ୍ତୁ ଠେକୁଆ ତା କଥାରେ ରାଜି ହେଲା ନାହିଁ। ପରେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। ସେମାନେ ଶେଷରେ ବିଚାର କଲେ ସେମାନେ ଏକ ଭଲ ବିଚାରପତି ପାଖକୁ ଯିବେ। ସେମାନେ ଭାବିଲେ ଜଙ୍ଗଲର ରାଜା ସିଂହ ପାଖକୁ ଯିବେ, କିନ୍ତୁ ସେମାନେ ପୁଣି ଭାବିଲେ ନା, ସେମାନେ ବିରାଡ଼ି ପାଖକୁ ଯିବେ। ଜଣ ବିରାଡ଼ିର ପାଖକୁ ଯାଆନ୍ତି, ସେତେବେଳେ ବିରାଡ଼ି ସେମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ଦୁଇ ଜଣ ଜୀବନ ବିକଳରେ ଦୌଡ଼ି ପଳାଇଲେ ଏବଂ ସେମାନେ ଏହି ଶିକ୍ଷା ଲାଭ କଲେ ଯେ ଦୁଇ ଜଣଙ୍କର କଳିରେ ତୃତୀୟ ଜଣଙ୍କର ହିଁ ଲାଭ ହୋଇଥାଏ। ପରେ ପରେ ସେମାନେ ନିଜର ଭୁଲ ବୁଝିପାରି ଦୁଇ ଜଣ ଭଲ ବନ୍ଧୁ ହେଇ ବସବାସ କଲେ। ଆଜି ପାଇଁ ଗପଟି ଏତିକି। ପୁଣି ଦେଖାହବ ନୂଆ ଗପରେ। ଗପଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରି ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।